ବାସି ପଖାଳ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ବାସି ପଖାଳ ସାଙ୍ଗରେ ମଞ୍ଜି ବଡ଼ି ଭଜା, ଲଙ୍କା ରସୁଣ ଗୁଣ ଚକଟା ହେଇଛି, ଏଇଟା ସଜନା ଶାଗ ପିଆଜ ପଡ଼ିକି ଭଜା ହେଇଛି, ଶାଗଟା ତ ଟେଷ୍ଟ ରହୁଛି। ପଖାଳ ସାଙ୍ଗରେ ଖାଇବା ଚାଲନ୍ତୁ ଦେଖିବା। ମସ୍ତ ହେଇଛି, ବଡ଼ି ଭଜା ଏମିତି ଚକଟା ସାଙ୍ଗେ ଲଙ୍କା ରସୁଣ ପାଗ କରିକି ଲଗେଇ ଖାଇବେ, ଟେଷ୍ଟ ବଢ଼ିଆ ଲାଗିବ। ପଖାଳଟା ବାସି ହେଇଥିବ, ମୁଁ ପଖାଳଟା ଚୁପୁଡ଼ି ଦେଇଥାଏ, ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତି ପଖାଳ ଖାଇକି ଖାଉଛନ୍ତି। ଚୁପୁଡ଼ି ଖାଇଲେ ଚୁପୁଡ଼ି ଖାଇବାର ମଜା କିଛି ଆସେନି, ମାନେ ପଖାଳର ପଖାଳ ଖାଇବାର କିଛି ମଜା ଆସେନି। ମୁଁ କ'ଣ କରିବି, ମୁଁ ତ ଅଭ୍ୟାସ ଚୁପୁଡ଼ି ଖାଇବା। ସଜନା ଶାଗଟା ବଢ଼ିଆ ହେଇଛି, ଖାଲି ପିଆଜ ଫୁଟଣ ଶୁଖିଲା ଲଙ୍କା ଆପଣ ସମସ୍ତେ ନିଶ୍ଚିତ ପଖାଳ ଖାଉଥିବେ। ପଖାଳ ଖିଆର ମଜା ଗୋଟେ ଅଲଗା ପ୍ରକାର ଥାଏ। ତା ସାଙ୍ଗେ ଯଦି ଏମିତି ହେଇଥିବ ଶାଗ ଭଜା ବଡ଼ି, ତାହେଲେ ସେ ଆହୁରି ବଢ଼ିଆ ଲାଗିବ। ଆମେ ଓଡ଼ିଆ ସତରେ ପଖାଳ ନ ଖାଇଲେ ରହିପାରିବାନି, ଓଡ଼ିଆଙ୍କର ପଖାଳ ପ୍ରଧାନ ନା। ଯେତେ ଆପଣ ବିରିୟାନୀ ଖାଆନ୍ତୁ, ଫ୍ରାଏଡ଼୍ ରାଇସ୍ ଖାଆନ୍ତୁ, ଯେତେ ପ୍ରକାର ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ପଖାଳ ଟିକେ ଖାଇଦେଲେ କି ଶାନ୍ତି। ଆରାମ ଲାଗିବ ପଖାଳ ଖାଇଲେ, ପଖାଳ ଖିଆ ସରିଲା। ସରି, ତୋରାଣୀ ବି ପିଇଦେବି। ପଖାଳ ଖାଇକି ଯଦି ତୋରାଣୀ ନ ପିଇବେ ତ ପଖାଳ ଖିଆରେ କିଛି ମଜା ନଥାଏ। ସବୁ ଶେଷ କରିଦେଲି, ମୋ ପଖାଳ ଖିଆ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବି। ଆଉ ମୋତେ ଯଦି ଭଲ ପାଉଥିବେ ଆପଣମାନେ, ଯଦି ବି ଟିକିଏ ଭଲ ପାଉଥିବେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗକୁ ବଢ଼ିପାରୁଛି, ଆପଣମାନଙ୍କ ଭଲ ପାଇବା ନଥିଲେ କିଛି କରିପାରିବିନି। ନିଶ୍ଚିନ୍ତ ଆପଣମାନେ ମୋତେ ଭଲ ପାଉଛନ୍ତି, ସେଇ ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ମୁଁ ମୋର ଯାହା କରୁଛି ମୁଁ ଆପଣଙ୍କୁ ଟିକେ ଟିକେ କରିକି ଦେଖାଉଛି, ସବୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବାକୁ ଜମା ବି ମିଳିବେନି। ରହିଲି, ଜୟ ଜଗନ୍ନାଥ।